ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବି ଏସ୍ ଆସାମ ଆୟୁର୍ବେଦିକ ଔଷଧି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଅର୍ଜୁନ ଗଛର କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହି ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା ପୂର୍ବରୁ ଗଛର ପରିଚୟ। ଅର୍ଜୁନ ଗଛ ସାଧାରଣତଃ ପାହାଡ଼ିଆ କ୍ଷେତ୍ର ଓ ନଦୀ ନାଳ କୂଳରେ ଦେଖାଯାଏ। ଏହି ଗଛ ଦେଖିବାକୁ ବହୁତ ବଡ଼। ଏହାର ଉଚ୍ଚତା 70ରୁ 80 ଫୁଟ ହୋଇଥାଏ ଓ ଏହାର ଗୋଲାଇ 10ରୁ 20 ଫୁଟ। ବର୍ଷରେ ଥରେ ଏହି ଗଛରେ ଛେଲି ଆପେ ଆପେ ଗଛରୁ ଛାଡ଼ିଯାଏ ଓ ନୂଆ ଛେଲି ହୋଇଥାଏ। ଏହି ଗଛରେ ବୈଶାଖ ଓ ଜ୍ୟେଷ୍ଠ ମାସରେ ଫୁଲ ଆସେ ଓ ଶୀତ ଦିନରେ ଫଳ ହୋଇଥାଏ। ତେବେ ଡେରି ନକରି ଆସନ୍ତୁ ଜାଣିବା ଅର୍ଜୁନ ଗଛର କିଛି ଔଷଧୀୟ ଗୁଣ ବିଷୟରେ। सब्सक्राइब कीजिए हमारा यूट्यूब चैनल को और बेल आइकन को दबा के ऑल पर क्लिक कर दें, ताकि हमारा नई नई वीडियो का नोटिफिकेशन मिलता रहे आपके मोबाइल पर। ଅର୍ଜୁନ ଗଛର ପତ୍ର ରସ 3ରୁ 4 ବୁନ୍ଦ କାନରେ ପକାଇଲେ କର୍ଣ୍ଣ ପୀଡ଼ା ଦୂର ହୋଇଥାଏ। ପେଟ ରୋଗ ପାଇଁ ଅର୍ଜୁନ ଛେଲିକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ଛାଣି ପିଇଲେ ଲାଭ ମିଳେ। ଅର୍ଜୁନ ଗଛର ଭିତର ଛେଲିକୁ ବାଟି ମହୁ ମିଶାଇ ଲେପ ଦେଲେ ମୁହଁ ଛାଇ ଭଲ ହୋଇଥାଏ। ହୃଦ ରୋଗରେ ଅର୍ଜୁନ ଗଛ ବହୁତ ଉପକାରୀ। ସେଥିମଧ୍ୟରୁ କିଛି ଆପଣଙ୍କ ପାଇଁ। ଅର୍ଜୁନ ଗଛର ମୋଟା ଛେଲି ଚୂର୍ଣ୍ଣ 1 ଚାମଚରେ ଗାଈ କ୍ଷୀର ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ସମସ୍ତ ପ୍ରକାର ହୃଦୟ ରୋଗ ଲାଭ ମିଳିଥାଏ। ହୃଦଗତି 72ରୁ ବଢ଼ି 150ରୁ ଅଧିକ ରହିଲେ 1 ଗ୍ଲାସ ଟମାଟୋ ରସରେ 1 ଚାମଚ ଅର୍ଜୁନ ଛେଲି ଚୂର୍ଣ୍ଣ ମିଶାଇ ନିୟମିତ ସେବନ କଲେ ଶୀଘ୍ର ହୃଦଗତି ସାମାନ୍ୟ ହୋଇଥାଏ। ଅର୍ଜୁନ ଛେଲିର ଚୂର୍ଣ୍ଣ 6ରୁ 10 ଗ୍ରାମରେ ଗୁଡ଼ ଓ କ୍ଷୀର ମିଶାଇ ଗରମ କରି ଥଣ୍ଡା ହେଲା ପରେ ଛାଣି ପିଇଲେ ହୃଦୟ ଶୀତଳତା ଦୂର ହୋଇଥାଏ। ହୃଦଘାତ ହୋଇଥିଲେ ଅର୍ଜୁନ ଛେଲିକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 40 ଏମ୍ ଏଲ୍ ମାତ୍ରାରେ ପିଇଲେ ହୃଦୟକୁ ଶକ୍ତି ମିଳିଥାଏ। ହୃଦୟ ରୋଗରେ ଅଧିକ ଫଳପ୍ରଦ ପାଇଁ ଅର୍ଜୁନ ଛେଲି ଚୂର୍ଣ୍ଣ 1 ଚାମଚକୁ 1 କପ୍ କ୍ଷୀର ଓ 1 କପ୍ ପାଣିରେ ମିଶାଇ ଗରମ କରି ଖାଲି କ୍ଷୀର ରହିଲେ ଥଣ୍ଡା କରି ଛାଣି ପିଇଲେ ହୃଦୟ ଗତି ବଢ଼ିବା ଓ ହୃଦୟ ପୀଡ଼ା ବନ୍ଦ ହୋଇଥାଏ। ପିଲାଙ୍କ ମୁଣ୍ଡରେ ପୋଡ଼ା ହେଲେ ଅର୍ଜୁନ ଗଛର ଛେଲିକୁ ଚିକ୍କଣ କରି ବାଟି ଘିଅ ମିଶାଇ ପିଲାର ମୁଣ୍ଡରେ ଲଗାଇଲେ ବଡ଼ା ଭଲ ହୋଇଥାଏ। ଅର୍ଜୁନ ଛେଲିର ଚୂର୍ଣ୍ଣ 1 ଚାମଚ କରି ସେବନ କଲେ ଉଚ୍ଚ ରକ୍ତଚାପରେ ଲାଭ ମିଳିଥାଏ। କିମ୍ବା ଅର୍ଜୁନ ଗଛର ଛେଲି 10ରୁ 15 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ପିଇଲେ ଲାଭ ମିଳିଥାଏ। ହାଡ଼ ଭଙ୍ଗା ପାଇଁ ଅର୍ଜୁନ ଛେଲିକୁ ବାଟି ଭଙ୍ଗା ଜାଗାରେ ଲେପ ଦେଲେ ଓ ଦୁଇ ପଟେ କାଠ ପଟା ରଖି ବାନ୍ଧିଲେ କିଛି ଦିନରେ ହାଡ଼ ଯୋଡ଼ି ହୋଇଥାଏ। କୁଷ୍ଠରୋଗ ଓ ରକ୍ତଦୋଷରେ ଅର୍ଜୁନ ଛେଲି ଚୂର୍ଣ୍ଣ 1 ଚାମଚ ପାଣି ସହିତ ଖାଇଲେ ଓ ଏହାର ଛେଲିକୁ ପାଣିରେ ଘୋରି ତ୍ୱଚାରେ ଲଗାଇଲେ କୁଷ୍ଠରୋଗ ଭଲ ହୋଇଥାଏ। ଅର୍ଜୁନ ଛେଲିକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରହିଲେ ଥଣ୍ଡା କରି ଛାଣି ଶୋଇବାର 1 ଘଣ୍ଟା ପୂର୍ବରୁ ପିଇଲେ ନିଦ ଭଲ ହୁଏ। ରକ୍ତ ଗଡ଼ୁଥିଲେ ଅର୍ଜୁନ ପତ୍ରକୁ ପାଣିରେ ବାଟି ରକ୍ତ ଗଡ଼ୁଥିବା ସ୍ଥାନରେ ଲେପ ଦେଲେ ଶୀଘ୍ର ରକ୍ତ ଖେଳିଯାଏ ଓ ପୀଡ଼ା କମ୍ ହୁଏ। ଜ୍ୱର ହେଉଥିଲେ ଅର୍ଜୁନ ଛେଲି 10ରୁ 15 ଗ୍ରାମ, ନିମ୍ବ ପତ୍ର 5ରୁ 7ଟି, ତୁଳସୀ ପତ୍ର 5ରୁ 7ଟି ପାଣିରେ ସିଝାଇ ପାଣି ଅଧା ରହିଲେ ଛାଣି ଅଳ୍ପ ଅଳ୍ପ କରି ପିଇଲେ ଜ୍ୱର ଭଲ ହୋଇଥାଏ। ଯକ୍ଷ୍ମା ହୋଇଥିଲେ ଅର୍ଜୁନ ଗଛର ମୂଳ ଛେଲିକୁ ଛେଳି କ୍ଷୀରରେ ସିଝାଇ ଥଣ୍ଡା କରି ଛାଣି ସେବନ କଲେ ଯକ୍ଷ୍ମା ରୋଗ ଭଲ ହୋଇଥାଏ। ରକ୍ତପିତ୍ତ ପାଇଁ ଅର୍ଜୁନ ଛେଲି ଚୂର୍ଣ୍ଣ 2 ଚାମଚ ରାତିରେ ପାଣିରେ ଭିଜାଇ ସକାଳେ ତାକୁ ଚଟକି ଛାଣି ପିଇଲେ ରକ୍ତପିତ୍ତ ଶାନ୍ତ ହୁଏ। ଅର୍ଜୁନ ଛେଲିକୁ ଅଧା କୁଟା କରି ପାଣିରେ ସିଝାଇ ସେହି ପାଣିରେ ଘା ଓ ବ୍ରଣକୁ ଧୋଇଲେ ବ୍ରଣ ଓ ଘା ଶୁଖିଯାଏ। ମୂତ୍ରାଘାତ ରୋଗରେ ପୀଡ଼ିତ ଥିଲେ ଅର୍ଜୁନ ଛେଲିକୁ ପାଣିରେ ସିଝାଇ ପାଣି ଚାରି ଭାଗରୁ ଭାଗେ ରହିଲେ ସେହି କ୍ୱାଥକୁ 40 ଏମ୍ ଏଲ୍ ମାତ୍ରାରେ ପିଇଲେ ମୂତ୍ରାଘାତରେ ଲାଭ ମିଳିଥାଏ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ମତାମତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।